ଲିମ୍ବ ପିତା ଦେହକୁ ଭଲ। ଲିମ୍ବ ପିତା ରୁଚୁ ନ ରୁଚୁ ଖା ପିତା। ଏ ଭାଇ ଜଣ ଡିପ୍ସ ମାରୁଛନ୍ତି, ପୁରା ଫୁଲ୍ ଦମ୍ରେ ଡିପ୍ସ ମାରୁଛନ୍ତି। ସକାଳୁ ସକାଳୁ ଏକ୍ସରସାଇଜ୍ କରିବାଟା ଭଲ, ଦେହ ପାଇଁ ଭଲ। ଟାଣି ପୁରା ମାରୁଛନ୍ତି, ଫିଟନେସ୍ ରହିବାଟା ଭଲ। ସକାଳୁ ବଢ଼ିଆ ଭାଇ ଜଣକ ମାରୁଛନ୍ତି। ସେଠି ଯୋଗ ଚାଲିଛି, ସେପଟେ ସବୁ ଯୋଗ ଚାଲିଛି ଦେଖିପାରୁଥିବେ। ମଉସା ଜଣକ ପୁରା ଗୋଡ଼ ଉଠେଇକି ସବୁ ଶିଖଉଛନ୍ତି ଯୋଗ। ଯଦି ଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫରେଷ୍ଟ ପାର୍କକୁ ପଳେଇ ଆସିବେ, ଯୋଗ ଟ୍ରେନିଂ ନେଇପାରିବେ। ଫରେଷ୍ଟ ପାର୍କ ଏଠି ଜଣେ ଆଗକୁ ଚାଲ ଯିବା। ଓ ଚାଲୁ ଚାଲୁ ଚାଲୁ। ମୁଁ ଏଠି ମାରୁଛି, ଚେଷ୍ଟ ମାରୁଛି। ସେଠି ଦେଖୁଥିବେ ମଉସା ଜଣକ ପୁରା ଓଳି ହେଇକି ହଉନି ଆଉ, ହଉ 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 ଆଉ 3ଟା।